ଦର୍ଶକ ବନ୍ଧୁ ଆଜି ଗୋଟିଏ ଗପ କହିବି ମୁଁ। ସେଇ ଗପ ବଗ ମାଛ ଗପ। ଗପ ଆରମ୍ଭ କରିବା ଏବେ। ଗୋଟିଏ ଗାଁରେ ଗୋଟିଏ ପୋଖରୀ ଥିଲା। ସେଇ ଗାଁରେ ଅନେକ କିଛି ମାଛ ଥିଲା, କଙ୍କଡ଼ା ବେଙ୍ଗ ସବୁ ଥିଲେ। ଆଉ ଗୋଟିଏ ବଗ ଆସି କହିଲା କି ଏଇ ପୋଖରୀଟା ଶୁକେଇ ଦେବେ, ତମେ ମାନେ କୋଉଠି ରହିବ? ମୁଁ ଗୋଟିଏ ପୋଖରୀ ଦେଖିଛି, ସେଇ ପୋଖରୀ ଯିବୁ ଗଲେ ମୁଁ ସେଇ ନେଇଯିବି। ହେଲେ ଆମେ କେମିତି ଯିବୁ? କହିଲେ ମୁଁ ମୋ ଟିଙ୍କିରେ ନେଇଯିବି। ନେଇଗଲେ ତମେ ଯାଉଥିବ ପୋଖରୀ ପଡ଼ି ଯାଉଥିବ ଭୁଲି। ସେଇ ବଗ ଗୋଟିଏ ଗୋଟିଏ ମାଛକୁ ନେଇକି ଖାଇ ଦଉଥିଲା। ସିଏ ଗୋଟିଏ ନେଇ ଖାଇ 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 ଗଲା ସବୁ ଯା। ତାପରେ ଲାଷ୍ଟକୁ କଙ୍କଡ଼ାଟା ରହିଲା, କଙ୍କଡ଼ାକୁ ଧରିକି ଗଲା ବେଳୁ ଦେଖିଲା ସେଇରେ ସବୁ କଣ୍ଟା ଫଣ୍ଟା ପଡ଼ିଛି। ଜାଣିଲା ଇଏ ଯେ ପୋଖରୀ ନଉନି, ଇଏ ଖାଇବାକୁ ନଉଛି ଭାବିକିରି ତା ଗୋଡ଼ଟାକୁ ଚୋବେଇ ଦେଲା। ତାପରେ ଏତିକି ଗପ ସମାପ୍ତ। ଲାଇକ୍ ସେୟାର କରନ୍ତୁ। ଏଇ ଗପଟି ଭଲ ଲାଗିଲା ବୋଲେ ଲାଇକ୍ ସେୟାର କରନ୍ତୁ।